ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାରମ୍ବାର ଆମେ ଭାବୁଛୁ ଆମର ଖ୍ରୀଷ୍ଟିଆନ ଜୀବନ ମାନେ ଯୀଶୁଙ୍କ ନିକଟ ପ୍ରାର୍ଥନା କରିବ, ପ୍ରଭୁ ମୋତେ ମୋର ପରିବାରକୁ ଆଶୀର୍ବାଦ କରନ୍ତୁ, ମୁଁ ଆଉ ମୋର ପରିବାର ଯେମିତି ସୁଖରେ ଶାନ୍ତିରେ ଭଲରେ ଆମେ ରହିବୁ, ଖାଇବୁ ପିଇବୁ, ମୋତେ ଖାଦ୍ୟ ଦିଅ, ଲୁଗାପଟ ଦିଅ, ବାସଗୃହ ଦିଅ, ଏମିତି ମୁଁ ସୁଖରେ ଶାନ୍ତିରେ। ଅନ୍ୟମାନଙ୍କର ଥାଉ ନଥାଉ ମୋ ପାଇଁ କ'ଣ ହେଲା ନାହିଁ। ମୋର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ନିଶ୍ଚୟ ସଦା ପ୍ରଭୁଙ୍କ ନିକଟରେ ତାଙ୍କ ସଙ୍ଗେ ଆମେ ଭଲ ସମ୍ପର୍କରେ ରହିବା ଦରକାର। ତା ପାଇଁ ଜପ ତପ ପ୍ରାର୍ଥନା ଏଗୁଡ଼ିକ ଦରକାର। ତା ସଙ୍ଗେ ସଙ୍ଗେ ତାଙ୍କର ଛାଇରେ ସୃଷ୍ଟି କରିଥିବା ଆମର ଭାଇ ଓ ଭଉଣୀମାନଙ୍କୁ ଆମେ ପ୍ରେମ କରିବା ଦରକାର। ଆଉ ସେମାନଙ୍କ ନିକଟକୁ କେଉଁ ପ୍ରକାରର ମୋର ମନୋଭାବ ଦରକାର, କରୁଣା ଦୟାର। ବର୍ତ୍ତମାନ ଆମେ ଯିବା ଲୁକାସ ସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25 ଆଡ଼କୁ। ଉତ୍ତମ ସମରୀୟର ଦୃଷ୍ଟାନ୍ତ। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବ ଦେଶରେ ପଚାରିଲେ, ଗୁରୁ ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ। ଯୀଶୁଙ୍କର ଉତ୍ତର ଥିଲା, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଆଉ ପୂର୍ଣ୍ଣ ମନରେ ପ୍ରେମ କରିବ, ଆଉ ଆପଣ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ମୋର ପ୍ରତିବେଶୀ କିଏ, ମୋର ପ୍ରତିବେଶୀ କିଏ। ଏ ପ୍ରଶ୍ନ ଆମେ ମଧ୍ୟ ବାରମ୍ବାର ଏ ପ୍ରଶ୍ନ ପଚାରିଛନ୍ତି। ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦୋଷୀମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ଜେରୁସାଲେମ ଜେରିକୋ ରାସ୍ତା, ସେଇଟା ଆମର ଜୀବନଯାତ୍ରା। ଜେରୁସାଲେମ ଜେରିକୋ ରାସ୍ତା ଯାଉଛି ଆମର ଘର ଦେଇକି, ସାହି ଦେଇକି, ମଣ୍ଡଳୀ ଦେଇକି, ସମାଜ ଦେଇକି, ଆଉ ସେଇଠି ଅର୍ଦ୍ଧପ୍ରାଣ ଅବସ୍ଥାରେ ବହୁତ ଲୋକମାନେ ଅଛନ୍ତି। କିଛି ସମୟ ପରେ ସେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେପରି ଲେଭି ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଜେରୁସାଲେମ ଜେରିକୋ ରାସ୍ତାରେ ଅର୍ଦ୍ଧପ୍ରାଣ ଅବସ୍ଥାରେ ଥିବା ବହୁତ ଲୋକମାନଙ୍କୁ ଦେଖିବାକୁ ପାଇବୁ ନିଜ ପରିବାରରେ, ନିଜ ସାହିରେ, ନିଜ ସମାଜରେ, ନିଜ କର୍ମକ୍ଷେତ୍ରରେ। କିନ୍ତୁ ସର୍ବସାଧାରଣ ଆମେ କ'ଣ କରିଛୁ, ଅନ୍ୟ ପାର୍ଶ୍ୱ ଦେଇ ପ୍ରଥମ ଜଣେ ଯାଜକ ଆସିଲେ, ଲେବିୟ ଲୋକ ଆସିଲେ, କିଏ ଜାଣେ ଜଣେ ଫାଦର ଆସିଲେ, ସିଷ୍ଟର ଆସିଲେ, କ୍ୟାଟେକିଷ୍ଟ ଆସିଲେ, ଜଣେ ଖ୍ରୀଷ୍ଟିଆନ ଲୋକ ଆସିଲେ, ଚାଲିଗଲେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ସାମରିୟ ଲୋକ ଯାଉ ଯାଉ ତା ନିକଟକୁ ଆସିଲେ। ସାମରିୟ ଲୋକ, ବିଜାତୀୟ ଲୋକ, ଅଣ ଇହୁଦୀ ଲୋକ, ଅଣ ଖ୍ରୀଷ୍ଟିଆନ ଲୋକ, ଯୀଶୁଙ୍କ ପର୍ଯ୍ୟନ୍ତ ଶୁଣିନଥିବା ଲୋକ, ସେ କ'ଣ କଲେ, ସେ ତା ନିକଟକୁ ଯାଇ ତା'ର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପୋଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳକୁ ନେଇ ତା'ର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳର ମାଲିକଙ୍କୁ 2 ଦିନାର ଦେଇ କହିଲା, ଏଇ ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ଦେଖନ୍ତୁ ତାଙ୍କର ସମୟ, ତାଙ୍କର ଗାଡ଼ି ଗଧ, ତାଙ୍କର ଟଙ୍କା ପଇସା ସବୁ ଖର୍ଚ୍ଚ କଲେ। ପରେ ମଧ୍ୟ କହୁଛନ୍ତି ଆହୁରି ଯଦି କିଛି ଦରକାର ମୁଁ ଫେରି ଆସିଲା ବେଳେ ମୁଁ ଦେଇଦେବି। ବର୍ତ୍ତମାନ ଏ ପ୍ରଶ୍ନ, ଯୀଶୁଙ୍କର ପ୍ରଶ୍ନ, ତୁମ ମଧ୍ୟରେ 3 ଜଣଙ୍କ ମଧ୍ୟରୁ କିଏ ଦୋଷୀମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ। ଆମେ ଆରମ୍ଭ କରୁ, ମୋର ପ୍ରତିବେଶୀ କିଏ।
ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେହି ଜଣକ, ଯିଏ ତାକୁ ଦୟା ଦେଖାଇଲେ ସେ। ମୋର ଭାଇ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ଜୀବନ ମାନେ ମୁଁ ଆଉ ମୋର ଯୀଶୁ, ବା ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ସନ୍ତାନଗଣ ଆଉ ଯୀଶୁ। ଯୀଶୁ ବାପା ମୋତେ ଏଇଟା ଦିଅ, ସ୍ୱାସ୍ଥ୍ୟ ଦିଅ, ଏଇଟା ଦିଅ, ସେଇଟା ଦିଅ, ସବୁ ସବୁ। ସ୍ୱାମୀ ପାଇଁ ପ୍ରମୋସନ ଦରକାର, ସ୍ତ୍ରୀ ପାଇଁ ରୋଗରୁ ମୁକ୍ତି ଦରକାର, ଝିଅ ପାଇଁ ଭଲ ଗୋଟିଏ ପ୍ରସ୍ତାବ ଦରକାର, ପୁଅ ପାଇଁ ଗୋଟିଏ ଚାକିରି ଦରକାର। ସରିଗଲା କି ନାହିଁ? ଆମେ ଆମର ପ୍ରତିବେଶୀଙ୍କ ବିଷୟରେ, ପ୍ରତିବେଶୀଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆମେ ଆଣିବା ଦରକାର। ଆଉ ସେ ପ୍ରତିବେଶୀଙ୍କୁ କ'ଣ ଆମେ ଦେଖାଇବୁ? ଦୟା, କରୁଣା। କାହିଁକି ଯୀଶୁ ନିଜେ କହିଲେ ମାତୃଙ୍କ ସମାଚାର ଅଧ୍ୟାୟ 5:7, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ଲାଭ କରିବେ। ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଈଶ୍ୱରଙ୍କର, ଯୀଶୁଙ୍କର ଦର୍ଶନ ପାଇବା। ତା ପାଇଁ କ'ଣ ଦରକାର? ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା ଦରକାର। ମାତ୍ୟୁ 5:7, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ଲାଭ କରିବେ। କିନ୍ତୁ ଅନ୍ୟମାନଙ୍କୁ ଦୟା ଦେଖାଇବା ପାଇଁ ଆମ ଜୀବନରେ ବଡ଼ ଗୋଟିଏ ପ୍ରତିବନ୍ଧକ, ବ୍ଲକ୍ ଅଛି। କ'ଣ ତାହା? ଆମେ ନିଜେ ଯଦି ସେହି ଦୟା ଯଦି ଆମେ ଅନୁଭବ କରିନାହୁଁ, ଏକ୍ସପିରିଏନ୍ସ କରିନାହୁଁ, କେମିତି ଆମେ ଅନ୍ୟମାନଙ୍କୁ ଆମେ ଦୟା ଦେଖାଇବୁ? ଆଉ କାହିଁକି ଆମେ ଦୟା ନିଜ ଜୀବନରେ ଆମେ ଅନୁଭବ କରୁନାହିଁ? ଆମେ ପ୍ରତ୍ୟେକ ଜଣଙ୍କ ଭିତରେ ଜଣେ ଫାରିସୀ ଅଛି। ଏହି ଫାରିସୀ ମନୋଭାବ ଯୋଗୁଁ ଆମେ ନିଜେ ଦୟା ଦେଖାଉ ଆମେ ଅନୁଭବ କରିପାରୁନାହିଁ। ଆଉ ଯିବା ମାତ୍ର ଲୁକଙ୍କ ସମାଚାର ଅଧ୍ୟାୟ 18:9 ଆମେ ଶୁଣିବା, ନିଜକୁ ଧାର୍ମିକ ମନେ କରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ଦୁଇଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଆଉ ଅନ୍ୟ ଜଣଙ୍କ ପରଗ୍ରାହୀ ଥିଲେ। ଫାରିସୀ ଜଣଙ୍କ ଠିଆ ହୋଇକି କହିଲା, ଫାରିସୀର ପ୍ରାର୍ଥନା, ବାରମ୍ବାର ଆମର ପ୍ରାର୍ଥନା ଆମେ ଭଲରେ ଶୁଣିବା। ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦୋଷୀ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ଏକଦମ ସାଧୁ, No. 1 ପ୍ରଭୁ। ମୁଁ ସକାଳେ ଉଠି ପ୍ରାର୍ଥନା କରିଛି, ସନ୍ଧ୍ୟାରେ ପ୍ରାର୍ଥନା କରିଛି, ମାଳାଚପ ପ୍ରାର୍ଥନା କରିଛି, ଆଉ ଯଜ୍ଞରେ ଯୋଗ ଦେଉଛି, ବାଇବଲ ପଢ଼ୁଛି, ଏକଦମ ସୁପର। ମୁଁ ଏମିତି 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 ସବୁ କରୁଛି, ତେଣୁ ମୁଁ ସପ୍ତାହରେ 2 ଥର ଉପବାସ କରେ, ଆଉ ମୋର ସମସ୍ତ ଆୟରୁ 10% ଦାନ କରେ। ଯେମିତି ଆମେ ଗୋଟିଏ ଦୋକାନକୁ ଯାଇକି 1,000 ଟଙ୍କା ନା 2,000 ଟଙ୍କା ଜିନିଷ ପଇସା ଦେଇକି ମୋତେ ଏଇଟା ଦିଅ ସେଇଟା ଦିଅ, ମୁଁ ପଇସା ଦେଉଛି ମୋତେ ଦିଅ, ମୁଁ ଏବେ କିସ 77 ମାଳଚପ କଲି ମୋତେ ଦିଅ, ମୁଁ ଉପବାସ କଲି କେତେ ଥର ଦିଅ, କେବ ନାହିଁ ଭାଇ। ଏହା ହିଁ ହେଲେ ଆମ ଭିତରେ ଥିବା ଏହି ଫାରିସୀ, ଏହି ଫାରିସୀ ମନୋଭାବ ଯୋଗୁଁ ଈଶ୍ୱରଙ୍କର କରୁଣା ଆମେ ନିଜେ ଆମେ ଅନୁଭବ କରିପାରୁନା। ତା ବଦଳରେ କେଉଁ ପ୍ରକାରର ମନୋଭାବ ଆମମାନଙ୍କୁ ଦରକାର? ଲୁକ 18:13, କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇକି ସ୍ୱର୍ଗାଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପି, ମୋତେ ଦୟା କର। ପ୍ରଭୁ, ମୁଁ ଜଣେ ପାପି ଲୋକ, ଦୟା କର ପ୍ରଭୁ, ତୁମର ଦୟାରେ, ତୁମର ଅନୁଗ୍ରହ କିଛି ନା କିଛି ପ୍ରାର୍ଥନା କରିବା ପାଇଁ ମୋତେ ଅନୁଗ୍ରହ ଆଶୀର୍ବାଦ ମିଳୁଛି ତୁମର ଦୟା ଉପରେ, ମୁଁ ଜଣେ ପାପି ଲୋକ। ପରବର୍ତ୍ତୀ ବାକ୍ୟରେ ଏମିତି ହେଲେ ଦୁଇଜଣ ବ୍ୟକ୍ତିମାନେ ପ୍ରାର୍ଥନା କରିବାକୁ ହେଲେ। ପରିଶେଷରେ ଯୀଶୁ ସେମାନଙ୍କୁ ଏହି ମୂଲ୍ୟାଙ୍କନ ସମୀକ୍ଷା କରି ଯୀଶୁଙ୍କର ବାକ୍ୟ, ଯୀଶୁ ମୁଁ ତୁମ୍ଭମାନଙ୍କୁ କହୁଛି, ସେ ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି
ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଗଲା। ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, ହେଲେ ଆମର ଆମର ଖ୍ରୀଷ୍ଟିଆନ ଜୀବନ ମାନେ ମୁଁ ଆଉ ଯୀଶୁ ଈଶ୍ୱର ନୁହେଁ। ମୁଁ ସେଇ ସତ୍ୟ ଈଶ୍ୱରଙ୍କୁ ଆରାଧନା କଲା ବେଳକୁ, ପୂଜାର୍ଚ୍ଚନା କଲା ବେଳକୁ, ତାଙ୍କୁ ସ୍ନେହ ପ୍ରେମ ମମତା ମୁଁ ଦେଖାଇଲା ବେଳକୁ, ତାଙ୍କୁ ଚାହିଁରେ ସୃଷ୍ଟି କରିଥିବା ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ପ୍ରେମ କରିବା ଦରକାର, ମୋର କର୍ତ୍ତବ୍ୟ ଗୁଡ଼ିକ କରିବା ଦରକାର, ତାଙ୍କୁ ମୁଁ କରୁଣା ଦୟା ଦେଖାଇବା ଦରକାର। କିନ୍ତୁ ଆମର ଗୋଟିଏ ବଡ଼ ଗୋଟିଏ ବ୍ଲକ୍ ଅଛି, ନିଜେ ଏହି କରୁଣା ପ୍ରବଙ୍ଗଟାରେ ଆମେ ଅନୁଭବ ନ କଲେ ଆମେ ଭାବୁଛୁ ମୋର ସବୁ ଅଛି, ପ୍ରବଙ୍ଗଟାରେ କିଛି ନା କିଛି ପାଇଛି, ତା ପାଇଁ କ'ଣ ହେଲା? ସକାଳ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରିଛି ନା, ବାଇବଲ୍ ପଢ଼ିଛି ନା, ଯଜ୍ଞ ପାଇଁ ମୁଁ ଯାଉଛି ନା, ହେଲେ ମୋତେ ଏଗୁଡ଼ିକ ସବୁ ମୋର ମୋର ପ୍ରାପ୍ୟ ମୋର ମୋତେ ମିଳିବାର ଅଛି। ହେବ ନାହିଁ ଭାଇ ଭଉଣୀମାନେ, ଆମେ ତ ଦୁର୍ବଳ ଅବଜ୍ଞେୟ, ଯେତେବେଳେ ମୁଁ ତୋତେ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, କେବଳ ପ୍ରଭୁଙ୍କର ସେଇ ଦୟା ତାହା କରୁଣା ହିଁ ମୋତେ ଏତେ ଦୂରକୁ ଆଣୁଛନ୍ତି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଏହି ବିଷୟରେ ଏହି ପୃଥିବୀକୁ ଭଲରେ ବୁଝେଇବା ପାଇଁ ସଦାପ୍ରଭୁ ବାଛିଥିବା ବଡ଼ ଜଣେ ମହାନ ଜଣେ ସାଥୀ ଅଛନ୍ତି, ମରିଆ ଫାଉସ୍ତିନା। ସେ ଦିବ୍ୟ କରୁଣାର ପ୍ରେରିତ। ତାଙ୍କର ଜନ୍ମ ହୋଇଥିଲା ପୋଲାଣ୍ଡ ଦେଶରେ 1905 ସାଲରେ, ଆଉ ତାଙ୍କର ମୃତ୍ୟୁ 1938, କେବଳ 33 ବୟସ ଆକାଶେ ଏହି ପୃଥିବୀରେ ଥିଲେ। ଜଣେ ସିଷ୍ଟର ହୋଇକି 33 ବୟସରେ ସଦାପ୍ରଭୁ ତାକୁ ତାଙ୍କ ନିକଟକୁ ଢାକିଲେ। ତାଙ୍କ ଜୀବନୀ ସମୟରେ ବାରମ୍ବାର ଯୀଶୁ ତାକୁ ଦର୍ଶନ ଦେଲେ, ବିଶେଷ କରି ଏହି ବିଷୟରେ କରୁଣା ପାଇଁ, ପ୍ରଭୁଙ୍କର ଦୟା ପାଇଁ ପ୍ରାର୍ଥନା କରିବା ପାଇଁ। ସେମିତି ଏକ ବିଶେଷ କରି ମଣ୍ଡଳୀରେ ମଧ୍ୟ କରୁଣାର ପ୍ରାର୍ଥନା ମାଳା, ଈଶ୍ୱରଙ୍କର ବିଶେଷ ଆଜ୍ଞା ଅନୁସାରେ, ଆଦେଶ ଅନୁସାରେ, ବିଶେଷ କରି ସାଧି ମରିଆ ଫାଉସ୍ତିନାଙ୍କ ମାଧ୍ୟମରେ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ହିଁ ମଣ୍ଡଳୀରେ ମଧ୍ୟ ଏ କରୁଣାର ପ୍ରାର୍ଥନା ମାଳା ଆରମ୍ଭ କଲେ। ସେଥିରେ ଆମେ ବେଶୀ ଆମେ ଗୁରୁତ୍ୱ ଆମେ ଦେଉଛୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କ ଜୀବନୀରେ ସଦାପ୍ରଭୁଙ୍କଠାରୁ ଏହି କରୁଣା ଦୟା ଆମେ ଅନୁଭବ କରିବା ଦରକାର। ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ଆଉ ଯେତେବେଳେ ଆମେ ସଦାପ୍ରଭୁଙ୍କଠାରୁ ଏହି କରୁଣା ଦୟା ଆମେ ଅନୁଭବ କରିବୁ, ଆମ ଜୀବନୀରେ, ଆମର ପରିବାରରେ, କର୍ମକ୍ଷେତ୍ରରେ, ମଣ୍ଡଳୀରେ, ଯେଉଁଆଡ଼େ ଆମେ ଅଛୁ, ଅନ୍ୟମାନଙ୍କୁ ଆମେ ଏ କରୁଣା ଏହି ଦୟା ଆମେ ଦେଖାଇବା ଦରକାର। ତାହା ହିଁ ଆମର ଖ୍ରୀଷ୍ଟିଆନ ଜୀବନ। ଆସନ୍ତୁ ଆଜିର ଦିନରେ ସାଧି ମରିଆ ଫାଉସ୍ତିନାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, କରୁଣାମୟ ପ୍ରଭୁ, ତୁମର ସେ ଦୟା କରୁଣା, ତୁମର ସେ ଦୟାରେ ମୋତେ ବଞ୍ଚିବା ପାଇଁ, ଲକ୍ଷ୍ୟ ସ୍ଥାନରେ ସ୍ୱର୍ଗରେ ପହଞ୍ଚିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ତୁମ ଦୟାରେ କିଛି ନା କିଛି ପ୍ରାର୍ଥନା ଇତ୍ୟାଦି କରିବାକୁ ତୁମର ଦୟା ହେଉଛି, କିନ୍ତୁ ତାହା କିଛି ନାହିଁ ପ୍ରଭୁ। ଆଉ ମୋର ଜୀବନରେ ମୋର ପ୍ରତିବେଶୀଙ୍କୁ, ଯେଉଁ ବ୍ୟକ୍ତିକୁ ମୋର ସମୟ ବା ଯାହା ସବୁ ଦରକାର ସେମାନଙ୍କୁ ଦୟା ଦେଖାଇବା ପାଇଁ ମଧ୍ୟ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଦିଅନ୍ତୁ ବୋଲି ଆଜି ଆମେ ସାଧି ମରିଆ ଫାଉସ୍ତିନାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜୟ ଯୀଶୁ।